ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଓଡ଼ିଆ ହାର୍ଟ ଟଚ୍ କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜିର ମଜାଦାର କାହାଣୀ, ଫେସବୁକ୍ ହିରୋର ସତ କାହାଣୀ। ତେବେ ଚାଲନ୍ତୁ, କାହାଣୀ ଆରମ୍ଭ କରିବା। ଭଦ୍ରକର ଗୋଟିଏ ଗାଁରେ ବବୁଲୁ ନାମର ଜଣେ ଯୁବକ ରହୁଥିଲା। ସେ ସବୁବେଳେ ଫେସବୁକ୍ରେ ବଡ଼ ବଡ଼ ଡାଇଲଗ୍ ମାରୁଥିଲା। ଦିନେ ସେ ଫଟୋ ପୋଷ୍ଟ କରି ଲେଖିଲା, "ମୁଁ ଗାଁର ସବୁଠାରୁ ବଡ଼ ହିରୋ, ମତେ କେହି ହରାଇ ପାରିବେ ନାହିଁ।" ପୋଷ୍ଟଟା ଭାଇରାଲ ହୋଇଗଲା। ସମସ୍ତେ କମେଣ୍ଟ କଲେ, "ବାଃ ହିରୋ ଭାଇ!" ବବୁଲୁ ଆଉ ଖୁସି ହୋଇ ଆଉ ଗୋଟେ ପୋଷ୍ଟ କଲା, "ମୁଁ ଏକା 10 ଜଣଙ୍କ ସହ ଲଢ଼ିପାରିବି।" ପରଦିନ ଗାଁର ଯୁବକମାନେ ବବୁଲୁ ଘର ଆଗକୁ ଆସିଗଲେ। ଜଣେ କହିଲା, "ଚାଲ ହିରୋ ଭାଇ, ଆଜି ତୁମ ଶକ୍ତି ଦେଖାଅ।" ବବୁଲୁର ମୁହଁ ଶୁଖିଗଲା। ସେ କହିଲା, "ଆରେ ଭାଇ, ସେ ସବୁ ଫେସବୁକ୍ ପାଇଁ ଥିଲା।" ସେତିକିବେଳେ ହଠାତ୍ ଗୋଟିଏ ଛେଳି ଆସି ବବୁଲୁ ପଛରେ ଦୌଡ଼ିଲା। ବବୁଲୁ ଭୟରେ ଚିତ୍କାର କରି କରି ଦୌଡ଼ିଲା, "ବଞ୍ଚାଅ, ବଞ୍ଚାଅ!" ସେ ସିଧା ଗୋଟିଏ ଆମ୍ବ ଗଛ ଉପରେ ଚଢ଼ିଗଲା। ତଳେ ଗାଁ ଲୋକେ ହସି ହସି ଗଡ଼ିଗଲେ। ଜଣେ କହିଲା, "10 ଜଣଙ୍କୁ ହରାଇବା କଥା କହୁଥିଲା, ଗୋଟିଏ ଛେଳିକୁ ଦେଖି ଗଛ ଚଢ଼ିଗଲା।" ସେହିଦିନଠାରୁ ବବୁଲୁର ନାମ ଫେସବୁକ୍ ହିରୋ ନୁହେଁ, ଫେସବୁକ୍ ଜିରୋ ହୋଇଗଲା। କାହାଣୀର ଶିକ୍ଷା: ଫେସବୁକ୍ରେ ହିରୋ ହେବା ସହଜ, କିନ୍ତୁ ଆସଲ ଜୀବନରେ ହିରୋ ହେବା କଷ୍ଟକର। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।